ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଏଇ ଲେସନକୁ ସ୍ୱାଗତ କରୁଛି। ଆଜିର ଏଇ ଲେସନରେ ଆମେ ପଢ଼ିବା କନଷ୍ଟିଚୁଏଣ୍ଟ ଆସେମ୍ବଲି ବିଷୟରେ। ପ୍ରଥମେ ଜାଣିବା ଦରକାର କନଷ୍ଟିଚୁଏଣ୍ଟ ଆସେମ୍ବଲି କହିଲେ କ'ଣ ବୁଝାଯାଏ, ହ୍ୱାଟ ଇଜ୍ କନଷ୍ଟିଚୁଏଣ୍ଟ ଆସେମ୍ବଲି। କନଷ୍ଟିଚୁଏଣ୍ଟ ଆସେମ୍ବଲି ଇଜ୍ ଆସେମ୍ବଲି ଆସେମ୍ବଲି ଅର୍ ୟୁ କ୍ୟାନ୍ ସେ ଗେଟ୍ ଟୁଗେଦର, ଗୋଟେ ଗେଟ୍ ଟୁଗେଦର ସାମ୍ବିଧାନିକ ସଭା ବୋଲି କୁହାଯାଏ, ଯେଉଁଟାକି ବା ଆପଣ କହିପାରିବେ କନଷ୍ଟିଚୁଏଣ୍ଟ ଆସେମ୍ବଲି ସମ୍ବିଧାନ ଲେଖିବା ପାଇଁ, ଭାରତର ସମ୍ବିଧାନ ଲେଖିବା ପାଇଁ ବସିଥିଲା। ଏବଂ ଆପଣ ଜାଣିବା ଦରକାର ଏଥିରେ ବହୁତ ଗୁଡ଼ିଏ ମେମ୍ବର ଥିଲେ, ଠିକ୍ ଅଛି। ପ୍ରଥମ ଥର ପାଇଁ 1934 ମସିହାରେ ଏମ୍ ଏନ୍ ରାୟ ଜଣେ କମ୍ୟୁନିଷ୍ଟ ଲିଡର ସେ ଆଇଡିଆ ଦେଇଥିଲେ କନଷ୍ଟିଚୁଏଣ୍ଟ ଆସେମ୍ବଲି ବିଷୟରେ, ଠିକ୍ ଅଛି, ଯେ ଗୋଟେ ସାମ୍ବିଧାନିକ ସଭା ହେବା ଦରକାର ଯେଉଁ ସଭାରେ କି ଆଲୋଚନା ପର୍ଯ୍ୟାଲୋଚନା ପରେ ଭାରତର ଭାଗ୍ୟ ବା ସମ୍ବିଧାନ ଆଇନ କାନୁନ ନିଜେ କେମିତି ନିଜକୁ ଶାସନ କରିବେ ତା ବିଷୟରେ ଲେଖାଯିବ। ତ 1934 ମସିହାରେ ଏମ୍ ଏନ୍ ରାୟ ଆଇଡିଆ ଦେଲେ ଏବଂ 1935 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଫିସିଆଲି ଡିମାଣ୍ଡ କଲା ଯେ କନଷ୍ଟିଚୁଏଣ୍ଟ ଆସେମ୍ବଲି ହେବା ଦରକାର, ସାମ୍ବିଧାନିକ ସଭା ଆମ ଭାରତ ପାଇଁ ଦରକାର, କାରଣ ସମ୍ବିଧାନ ଲେଖିବାକୁ ପଡ଼ିବ। 1938 ମସିହାରେ ଜବାହରଲାଲ ନେହେରୁ ସେ କହିଲେ ଯେ ଆମର ଯେଉଁ ସମ୍ବିଧାନ ହେବ ଆମର ନିଜସ୍ୱ ସମ୍ବିଧାନ ହେବ, କ'ଣ କହିଲେ ଆମର ଯେଉଁ ସମ୍ବିଧାନ ହେବ ସେଟା ନିଜସ୍ୱ ସମ୍ବିଧାନ ହେବ, ଆଉଟସାଇଡ୍ ଇଣ୍ଟରଫେରେନ୍ସ ବା କୌଣସି ଦେଶର ଚାପରେ ଇଏ ସମ୍ବିଧାନ ଲେଖାଯିବ ନାହିଁ। ଏବଂ ଏଇ ଯେଉଁ କଥା ଯେଉଁ ସମ୍ବିଧାନ ସଭା ପାଇଁ ପ୍ରସ୍ତାବ ଦିଆଯାଇଥିଲା ସେଇଟା 1940 ମସିହାରେ ବ୍ରିଟିଶ ସରକାର ଆକ୍ସେପ୍ଟ କଲେ, ଯାହାକୁ ଅଗଷ୍ଟ ଅଫର ବୋଲି କୁହାଯାଏ, ଠିକ୍ ଅଛି। ତ ପ୍ରଥମେ ଜାଣିବା ଦରକାର ଯେ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଯେଉଁ ଇୟର ବା ଇଭେଣ୍ଟ 1934, 1935, 1940 ଲେଖିବା ପାଇଁ ବସିଥିଲା ସେଥିରେ ମେମ୍ବର କେତେ ଥିଲେ, କମ୍ପୋଜିସନ ଦେଖନ୍ତୁ 389 ଟୋଟାଲ ମେମ୍ବର ଥିଲେ, ଯେଉଁଥିରେ କି 296 ବ୍ରିଟିଶ ଇଣ୍ଡିଆରୁ ଆସିଥିଲେ ଆଉ ବ୍ରିନ୍ସଲି ଷ୍ଟେଟରୁ 93 ଜଣ ଆସିଥିଲେ, ଏବଂ ବ୍ରିଟିଶ ଇଣ୍ଡିଆରେ ଯୋଉ 296 ଥିଲେ ସେଥିରେ 292 ଜଣ 11 ଯୋଉ ଗଭର୍ଣ୍ଣର ପ୍ରୋଭିନ୍ସ ଥିଲା ସେଠୁ ଆସିଥିଲେ, ଏବଂ 4 ଜଣ ଚିଫ୍ କମିଶନର ପ୍ରୋଭିନ୍ସ ସେ ଜାଗାରୁ ଆସିଥିଲେ। ସେ 4ଟା ଯୋଉ ଚିଫ୍ କମିଶନର ପ୍ରୋଭିନ୍ସ ଅଛି ବା ଯୋଉ ଏରିଆ ଅଛି ରାଜ୍ୟ ଅଛି ସେ ଥିଲା ଦିଲ୍ଲୀ, ଆଜମେର, କୁର୍ଗ ଆଉ ବ୍ରିଟିଶ ବାଲୁଚିସ୍ତାନ। ଏଇ 4ଟା ଜାଗାରୁ 4 ଜଣ ଆସିଥିଲେ ଏବଂ 11-11 ଯୋଉ ଗଭର୍ଣ୍ଣର ପ୍ରୋଭିନ୍ସ ଥିଲା ସେ ଜାଗାରୁ 292 ଆସିଥିଲେ। ତ ଟୋଟାଲ କେତେ ହେଲା 296। ଏବଂ ଯୋଉ 93 ଦେଖୁଛନ୍ତି ଇଏ ପ୍ରିନ୍ସଲି ଷ୍ଟେଟ ଯୋଉ ରାଜା ଜମିଦାର ଶାସନ କରୁଥିଲେ ସେଇ ଜାଗାରୁ ଆସିଥିଲେ, ଠିକ୍ ଅଛି। ତ ମୋଟ ଉପରେ ଆପଣ ଏହାର କମ୍ପୋଜିସନ ଜାଣିଲେ, ଏକଥା ମୁଁ ବୁଝେଇ ସାରିଛି କେବେ ଆଇଡିଆ ଆସିଥିଲା, ଏମ୍ ଏନ୍ ରାୟ ଦେଇଥିଲେ, ତାପରେ 1935-1935 ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଡିମାଣ୍ଡ କରିଥିଲା ଅଫିସିଆଲି, ତାପରେ ଜବାହରଲାଲ ନେହେରୁ କହିଲେ ଆମ ନିଜସ୍ୱ ସମ୍ବିଧାନ ହେବା ଦରକାର, ଆଉଟସାଇଡ୍ ଇଣ୍ଟରଫେରେନ୍ସ ବା ବାହାର ରାଜ୍ୟ ବା ଦେଶ ଇଣ୍ଟରଫେରେନ୍ସ କରିବନି। 1940ରେ ଆକ୍ସେପ୍ଟ ହେଇଥିଲା ଏଇ ପ୍ରପୋଜାଲ, ଇଂରେଜ ମାନେ ଆକ୍ସେପ୍ଟ କରିଥିଲେ, ତାକୁ ଅଗଷ୍ଟ ଅଫର କୁହାଯାଏ। ଆଉ ଏଇ ଯୋଉ ଆକ୍ସେପ୍ଟ ଆପଣ ଜାଣିଥାନ୍ତୁ ଆକ୍ସେପ୍ଟ ହେଇଗଲା ପରେ କ୍ୟାବିନେଟ୍ ମିଶନ ପ୍ଲାନ ଡିକ୍ଲେୟାର କଲା ଠିକ୍ ଅଛି ଗୋଟେ କନଷ୍ଟିଚୁଏଣ୍ଟ ଆସେମ୍ବଲି ହବା ଦରକାର, ଠିକ୍ ଅଛି। 1946 ମସିହାରେ ଏଇ କ୍ୟାବିନେଟ୍ ମିଶନ ପ୍ଲାନ କହିଲେ ସମ୍ବିଧାନିକ ସଭା ଷ୍ଟାର୍ଟ ହେବ। ପ୍ରଥମ ଥର ପାଇଁ ଆପଣ ଜାଣିବା ଦରକାର ଏଇ ଯୋଉ କନଷ୍ଟିଚୁଏଣ୍ଟ ଆସେମ୍ବଲି ସାମ୍ବିଧାନିକ ସଭା ସମ୍ବିଧାନ ଲେଖିବା ପାଇଁ ଆପଣଙ୍କର 9 ଡିସେମ୍ବର 1946 ବସିଥିଲା। କେବେ ବସିଥିଲା ଫାର୍ଷ୍ଟ ମିଟିଂ 9 ଡିସେମ୍ବର 1946। ପ୍ରଶ୍ନ ଆସିପାରେ କେବେ ପ୍ରଥମ ଥର ପାଇଁ ସାମ୍ବିଧାନିକ ସଭା ବସିଥିଲା, ତ ଫାର୍ଷ୍ଟ ମିଟିଂ ହେଇଥିଲା 9 ଡିସେମ୍ବର 1946 1946 ମସିହାରେ ବସିଥିଲା। ଇଏ ପ୍ରାୟ 11-11 ଟାଇମ୍ସ ସାମ୍ବିଧାନିକ ସଭା ବସିଥିଲା ଆମର ସମ୍ବିଧାନ ଲେଖିବା ପାଇଁ, ପାଖାପାଖି 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଏକୁ ଲେଖିବା ପାଇଁ ସମ୍ବିଧାନକୁ, 64 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା, ବହୁ ଜାଗାରୁ ଆମେ ଆଣିଥିଲେ। ତ ମୁଁ ଏଇ ଯୋଉ ଲେସନରେ କେବଳ କନଷ୍ଟିଚୁଏଣ୍ଟ ଆସେମ୍ବଲି ଟିକେ ଫୋକସ୍ କରୁଛି, ତା ପର ଲେସନରେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଚୁଏଣ୍ଟ ଗୋଟେ ଡିଟେଲ୍ସ ଭିଡ଼ିଓ ଆସିବ, ଡିଟେଲ୍ ଭିଡ଼ିଓ, ତ ଏଇଟା ଖାଲି କନଷ୍ଟିଚୁଏଣ୍ଟ ଆସେମ୍ବଲି ବିଷୟରେ ବୁଝିଥାନ୍ତି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ କିଏ କିଏ ଥିଲେ କନଷ୍ଟିଚୁଏଣ୍ଟ ଆସେମ୍ବଲି ମୁଁ ଆପଣଙ୍କୁ କହିଥିଲି, ଆପଣ ତ ଶୁଣିଥିବେ ଆମ୍ବେଦକର, ସତ୍ୟେନ୍ଦ୍ର ସିହ୍ନା, ରାଜେନ୍ଦ୍ର ପ୍ରସାଦ ବହୁତ ଲୋକ ଥିଲେ। ମୁଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯିଏ ତାଙ୍କ ବିଷୟରେ କହୁଛି। ଦେଖନ୍ତୁ ସଚ୍ଚିଦାନନ୍ଦ ସିହ୍ନା ଯିଏ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ, ଇଏ ଗୋଟେ ସଭା ନା, ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ, ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପରମାନେଣ୍ଟ ପ୍ରେସିଡେଣ୍ଟ ହେଲେ, ଏବଂ ଏସ୍ ସି ମୁଖାର୍ଜୀ ଆଉ ଭି ଟି କ୍ରିଷ୍ଣଚାରୀ ଭାଇସ୍ ପ୍ରେସିଡେଣ୍ଟ ଥିଲେ କୋଉଠି, କନଷ୍ଟିଚୁଏଣ୍ଟ ଆସେମ୍ବଲି। ଏବଂ ଆମ୍ବେଦକର ଯିଏ ଥିଲେ ଚେୟାରମ୍ୟାନ୍
ड्राफ्टिंग कमिटी कोथरे कमिटी रे आमे आगु पढिबा डिटेल्स रे ड्राफ्टिंग कमिटी और ड्राफ्टिंग कमिटी रे चेयरमैन थिले के डॉक्टर बी आर अंबेडकर सेति पई अंबेडकर को फादर ऑफ इंडियन कॉन्स्टिट्यूशन मध्ये कोहा जाय ठीक अछि या पर आमे पढिबा इंपोर्टेंट कमिटीज इन द कॉन्स्टिट्यूएंट असेंबली देखन द कॉन्स्टिट्यूएंट असेंबली रे बहुत गुडे कमिटी थिला माइनर कमिटी मेजर कमिटी मु एथि किछि इंपोर्टेंट कमिटी को ध्यान रखि छि ड्राफ्टिंग कमिटी रे अंबेडकर थिले डॉक्टर बी आर अंबेडकर जे के फादर ऑफ इंडियन कॉन्स्टिट्यूशन काहे कह जे काहे ड्राफ्टिंग कमिटी सोली रेस्पोंसिबल थिला संविधान लिखिया पे तो सेति पई ताको फादर कहिबा ऑब्वियसली एकथा आपण बुझि पर्थिबे ठीक अछि तापर यूनियन पावर कमिटी यूनियन कॉन्स्टिट्यूशन कमिटी दुइटा रे थिले जवाहरलाल नेहरू चेयरमैन स्टीयरिंग कमिटी राजेंद्र सर थिले ठीक अछि या सहित गोटे कथा कहिया पई चाहू छी देखो आउ थरे कहि रहल छी मु प्रथमे आपनको संविधान रा आइडिया के देथिले एते आरंभ करिकि तार कंपोजिशन केतना मेंबर तार से पई को को लोक माने एसोसिएट से विषय बुझे वर्तमान मु आपन इंपोर्टेंट कमिटी को बुझे तापर गोटे कथा मु आपन कहिबी ए जो कॉन्स्टिट्यूएंट असेंबली देखु जति एथिरे ए जो सभा रे पंडित जवाहरलाल नेहरू कोन कले गोटे रिजोल्यूशन ट्राई करले पास करिया पई जहा को ऑब्जेक्टिव रिजोल्यूशन कहे कोन कहे ऑब्जेक्टिव रिजोल्यूशन ए ऑब्जेक्टिव रिजोल्यूशन 13 डिसेंबर 1946 मसिया रे पेश करागला प्रेजेंट करागला उपस्थापन करागला नेहरू तो उपस्थापन कले ऑब्जेक्टिव रिजोल्यूशन सेटा पास हला बा एक्सेप्टेंस हला 22 जनवरी 1947 को जगह कॉन्स्टिट्यूएंट असेंबली संवैधानिक सभा रे गृहीत हे तबे मन प्रश्न आसे ऑब्जेक्टिव रिजोल्यूशन व्हाट इज ऑब्जेक्टिव रिजोल्यूशन ऑब्जेक्टिव रिजोल्यूशन इज यू नो फिलोसॉफी ऑफ द कॉन्स्टिट्यूशन जोटा की संविधान दर्शन कोन तत्व कोन गाड़ीमा कोन ये जो ऑब्जेक्टिव कोन लक्ष्य कोन पर्पस कोन ये विषय जोटा कहा जाए से जो कहा ऑब्जेक्टिव रिजोल्यूशन ठीक अछि संविधान दर्शन कोन संविधान मोटो कोन लक्ष्य कोन ये जो होचे ऑब्जेक्टिव रिजोल्यूशन जहां की नेहरू 13 डिसेंबर 1946 रे आनि आउ एटा पास हेतला बा गृहीत हेतला कॉन्स्टिट्यूएंट असेंबली रे केबे 22 जनवरी 1947 म अपन आउ गोटे कथा कहू ए जो ऑब्जेक्टिव रिजोल्यूशन परवर्ती अवस्था रे प्रीएम्बल मध्ये हेगला एटा टिके मॉडिफाइड करिकरी ए जो ऑब्जेक्टिव रिजोल्यूशन परवर्ती अवस्था रे प्रीएम्बल ऑफ इंडियन कॉन्स्टिट्यूशन का मुखपत्र जेबा सूचीपत्र बा फिलोसॉफी ऑफ कॉन्स्टिट्यूशन हेगला ठीक अछि हम परे पढिबा प्रीएम्बल चैप्टर रे तो ये थिला सम्यक धारणा कॉन्स्टिट्यूएंट असेंबली बा संवैधानिक सभा विषय आ गोटे कथा म आपन कहू छी ये कॉन्स्टिट्यूएंट असेंबली को कहा जाय फर्स्ट पार्लियामेंट ऑफ इंडिया भारत रो फर्स्ट पार्लियामेंट बा प्रथम पार्लियामेंट के थिला ए कॉन्स्टिट्यूएंट असेंबली म एक लिखि दो छी फर्स्ट पार्लियामेंट ऑफ इंडिया ठीक अछि देखन तो आपन को एति कथा मन रखिया बहुत जरूरी परीक्षा पई आ मु भाबु छी एति जदि आपन ठीक रे मन रख देबे ताहले परीक्षा रे प्राय छोट छोट क्वेश्चन जहां पे आसु छी आपन आराम से करि परि नेक्स्ट लेसन में आमे चेष्टा करिया आगोट चैप्टर विषय पढ़िया पे बहुत बहुत धन्यवाद थैंक यू वेरी मच